ଗଣେଶ ପ୍ରସାଦ ମହାପାତ୍ର, ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର, ପୋକ୍ସୋ, କେଉଁଝର। ଆଜି ସ୍ପେଶାଲ କେସ୍ ନମ୍ବର 314/91 ଅଫ୍ 2022-2018 ଯୋଡ଼ା ପିଏସ୍ କେସ୍ ନମ୍ବର 198/18 ମୁଦାଲା ଶେଖ ସାହାଦତ ଅଲି ଏବଂ ଅମିତା କାରୁଆକୁ ଦଣ୍ଡବିଧାନ କରାଯାଇଛି। ସେଥିରେ ସାହାଦତ ଅଲିଙ୍କୁ 376(3) IPC ଏବଂ 376(2)NIPCରେ ଏବଂ ତା ସହିତ 6 ପୋକ୍ସରେ ଦଣ୍ଡିତ କରାଗଲା। 376(3)ରେ ତାଙ୍କୁ 20 ବର୍ଷ RI, 10,000 ଫାଇନ୍ ଇନ୍ ଡିଫଲ୍ଟ ବର୍ଷେ RI, 6 ପୋକ୍ସରେ 30 ବର୍ଷ RI, 20,000 ଫାଇନ୍ ଏବଂ ଇନ୍ ଡିଫଲ୍ଟ 2 ବର୍ଷ RI, ସେଣ୍ଟେନ୍ସ ଟୁ ରନ୍ କଙ୍କରେଣ୍ଟଲି। ଆଉ ଅମିତା କାରୁଆଙ୍କୁ 6/17 ପୋକ୍ସୋ ଆକ୍ଟରେ 30 ବର୍ଷ RI, 20,000 ଫାଇନ୍ ଇନ୍ ଡିଫଲ୍ଟ 2 ବର୍ଷ RI, ଭିକ୍ଟିମ୍କୁ କମ୍ପେନ୍ସେସନ୍ ଆକାରରେ 6,00,000 ଆୱାର୍ଡ଼ କରାଯାଇଛି। ଘଟଣା ହେଲା 2018 ମସିହାର ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ଅଫେନ୍ସ ଚାଲିଥିଲା ଯୋଡ଼ାରେ କଣ୍ଟ୍ରାକ୍ଟର୍ସ କଲୋନୀରେ। ଏ ଅମିତା କାରୁଆ ସିଏ ହେଉଛି ଭିକ୍ଟିମ୍ର ସାବତ ଆଇ। 22/6/2018 ଭିକ୍ଟିମ୍ ତାଙ୍କ ଘରେ ତା ମା ଭିକ୍ଟିମ୍ର ମା ମଲା ପରେ ସିଏ ତା ଅଜା ଘରେ ରହିକିନା ପାଠ ପଢ଼ୁଥିଲା। ତା ମା ସେକେଣ୍ଡ ମ୍ୟାରେଜ୍ କରିକିରି ପଳେଇ ଯାଇଥିଲା ଏବଂ ସେଇଠି ସେ ପଢ଼ିବା ଭିତରେ 22/6/18 ଏ ଅମିତା କାରୁଆ ଆଉ ସାହାଦତ ଅଲି ହେଲା ତା'ର ଘନିଷ୍ଠ ମିତ୍ର। ସେ ତାକୁ ଡାକିକିରି ତା ଘରେ ୟା ସହିତ ଜୋର ଜବରଦସ୍ତ ଧର୍ଷଣ କରାଇଥିଲା। ଏ ଘଟଣାଟାକୁ ତାକୁ କାହାକୁ ନ କହିବା ପାଇଁ କହିକି ଧମକ ଦେଇଥିଲେ ଏବଂ ସିଏ ତା'ର ନିଜ ମା ଯେତେବେଳେ ଅକ୍ଟୋବର ମାସରେ ପୂଜା ଛୁଟିରେ ଆସିଲା ତାକୁ ଦେଖା କରିବା ପାଇଁ ଅମିତା କାରୁଆ ତାକୁ ଦେଖା କରିବାକୁ ଦେଲେ ନାହିଁ। ସିଏ ଯାଇକିରି ତା'ର ନିଜ ଭାଇ ଅମିତା କାରୁଆର ମାମୁଁ ପାଖରେ ନୂଆମୁଣ୍ଡିରେ ଯିଏ ରୁହେ ତା ପାଖରେ ଯାଇକି ପହଞ୍ଚି ଗଲା, ମୋତେ ଦେଖା କରିବା ପାଇଁ ଦେଲା ନାହିଁ ଅମିତା କାରୁଆ। ଭିକ୍ଟିମ୍ର ମାମୁଁ ସେଠି ନୂଆମୁଣ୍ଡିରେ ରୁହେ, ତାକୁ ଯାଇକି ଅମିତା କାରୁଆ ତାକୁ ଦେଖା କରିବାକୁ ନଦେବାରୁ ସେ ଯାଇକି ତା ଭାଇ ପାଖରେ ଏଠୁ କହିଲା। କହିବାରୁ ତା ଭାଇ ମାନେ ଭିକ୍ଟିମ୍ର ମାମୁଁ ଆଉ ମାଇଁ ସେମାନେ ଆସିକି ଭିକ୍ଟିମ୍କୁ ନୂଆମୁଣ୍ଡି ନେଇଗଲେ। ନୂଆମୁଣ୍ଡିରେ ତାକୁ ପଚାରିବାରୁ ସେ ଘଟଣା ବାବଦରେ ତାଙ୍କୁ କହିଲା ଯେ ତାଙ୍କ ଘରେ ଯେଉଁ ସମୟରେ ତା ଅଜା, ତା ମାଉସୀ ଜଣେ ଆଉ ଅନ୍ୟମାନେ କେହି ନଥାନ୍ତି, କେବଳ ଅମିତା କାରୁଆ ଏବଂ ଥାଏ, ସେହି ସମୟରେ ସାହାଦତ ଅଲିକୁ ଡାକି ତା ସହିତ ବରାବର ସେ ଧର୍ଷଣ କରି ଆସୁଥିଲା ବାରମ୍ବାର। ତାପରେ ସେ ଭିକ୍ଟିମ୍ ଆସିକି ଥାନାରେ 27/11/18 ରିପୋର୍ଟ କଲା। ରିପୋର୍ଟ କଲାପରେ 20 ସାକ୍ଷୀଙ୍କ ଜବାନବନ୍ଦୀକୁ ଭିତ୍ତି କରି ସ୍ପେଶାଲ ଜଜ୍ ADJ କମ୍ ସ୍ପେଶାଲ ଜଜ୍ ପୋକ୍ସୋ ଏସ୍ ତ୍ରିପାଠୀ ଆଜି ଦଣ୍ଡବିଧାନ କଲେ। ଦଣ୍ଡଟା ତ ଆଗରୁ କହିଦେଇଛି, ସାହାଦତ ଅଲିକୁ 376(3)ରେ 20 ବର୍ଷ, 10,000 ଫାଇନ୍ ଇନ୍ ଡିଫଲ୍ଟ 1 ଇୟର୍, ଆଉ 6 ପୋକ୍ସୋରେ 30 ବର୍ଷ, 20,000 ଫାଇନ୍ ଇନ୍ ଡିଫଲ୍ଟ 2 ବର୍ଷ, 370 ଯେହେତୁ 6 ପୋକ୍ସୋରେ କଲେ 376(2)Nରେ ଆଉ ସେପାରେଟ୍ ସେଣ୍ଟେନ୍ସ କରିନାହାନ୍ତି। ନା ୟାଠୁ ବି ଅଧିକ ଅଛି, 30 ବର୍ଷ ଲାଇଫ୍ ଏଣ୍ଡ ସେ କହିଲା, ମିନିମମ୍ 20 ଇୟର୍ସ ଅପ୍ ଟୁ ଲାଇଫ୍। ଲାଇଫ୍ ମିନ୍ସ ରିମେନିଂ ପାର୍ଟ ଅଫ୍ ଦି ଲାଇଫ୍ ଅଫ୍ ଦ୍ୟାଟ୍ ପର୍ସନ୍। ହ୍ୟାଙ୍ଗିଂ ବି ଅଛି କିନ୍ତୁ ଏଠି ସେଗୁଡ଼ାକ ଦେଇନାହାନ୍ତି, ଏଠି ତାକୁ 30 ବର୍ଷ କରିଛନ୍ତି। ଆଉ ଅମିତା କାରୁଆକୁ 6/17 ପୋକ୍ସୋ ଆକ୍ଟରେ 30 ବର୍ଷ RI, 20,000 ଫାଇନ୍ ଇନ୍ ଡିଫଲ୍ଟ 2 ବର୍ଷ RI ଏବଂ ଭିକ୍ଟିମ୍କୁ କମ୍ପେନ୍ସେସନ୍ ଆକାରରେ 6,00,000 ମଞ୍ଜୁର କରିଛନ୍ତି।